ସକାଳ ପ୍ରଣାମ ଘେନ ହେଚକା ନୟନ। ପ୍ରକୃତରେ ସକାଳୁ ସେଇ ଈଶ୍ୱରଙ୍କୁ ପ୍ରଣାମ କରି ନିଜର ଜୀବନକୁ ଆରମ୍ଭ କରିବା ସବୁରି ଜୀବନ ପାଇଁ ଏକାନ୍ତ କାମ୍ୟ। ସତ ଏତିକି, ଜୀବନରେ ଜଗନ୍ନାଥ ହିଁ ସତ୍ୟ। ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ରରେ ଗୋଟିଏ ଜିନିଷ ରହିଛି, କେବଳ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି। ଏ ତିନୋଟି ଜିନିଷ ଯେପର୍ଯ୍ୟନ୍ତ ଆମ ମନରେ ଶ୍ରଦ୍ଧା ନ ଆସିଛି, ତାହେଲେ ଭକ୍ତି ଆସିବ ନାହିଁ। ଭକ୍ତି ନ ଆସିଲେ ବିଶ୍ୱାସ ବି ରହିବ ନାହିଁ। ତେଣୁ ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ, ସେଇ ଭକ୍ତିକୁ ପାଥେୟ କରି ମଣିଷ ନିଜର ପ୍ରତିଦିନ ସବୁଦିନ ଅତିବାହିତ କରୁଛି, କରୁଥିଲା ଆଉ କରୁଥିବ। ଜୟ ଜଗନ୍ନାଥ।